ଆଉ ପିଲାମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବ। ଲକଡାଉନ୍ ଚାଲିଛି, ତେଣୁ ସ୍କୁଲ ଖୋଲା ନାହିଁ, ସବୁ ବନ୍ଦ ଅଛି, କ୍ଲାସ୍ ହେଇପାରୁନାହିଁ, ପାଠ ପଢ଼ା ହେଇପାରୁନାହିଁ। ତେଣୁ ମୁଁ ତୁମ ପାଇଁ ଆଣିଛି ଆଜି ଅନଲାଇନ୍ କ୍ଲାସ୍। ଆଜି ମୋବାଇଲରେ ପାଠ ପଢ଼ିବା, ବୁଝିଲ? ତ ଚାଲ ଆମେ ଆରମ୍ଭ କରିବା। ପିଲାମାନେ ଆଜି ଆମେ ପଢ଼ିବା ଜଣା ଅଜଣା ବହିର ଜୀବ ନିର୍ଜୀବ ବିଷୟଟି। ଏହି ବିଷୟଟି ପଢ଼ି ସାରିବା ପରେ ତୁମେ ଜୀବ ନିର୍ଜୀବର ନାମ କହିପାରିବ, ଜୀବ ନିର୍ଜୀବର ଲକ୍ଷଣ ଗୁଡ଼ିକ ଜାଣିପାରିବ। ଚାଲ ଆମେ ବିଷୟଟି ଆରମ୍ଭ କରିବା। ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଗପ କହୁଛି, ଶୁଣ। ମୀନା ବୋଲି ଗୋଟେ ଛୋଟ ଝିଅଟି ଥିଲା। ସେ ବି ତୁମ ପରି ତୃତୀୟ ଶ୍ରେଣୀରେ ପଢ଼େ। ଦିନେ ତା ବାପା ବଜାରରୁ ଗୋଟିଏ କଣ୍ଢେଇ କିଣି ଆଣିଦେଲେ। ମୀନା ବହୁତ ଖୁସି ହେଲା। ସେ କଣ୍ଢେଇକୁ ନିଜ ସାଙ୍ଗରେ ରଖିଲା। ଯୁଆଡ଼େ ଗଲା ସେ କଣ୍ଢେଇଟିକୁ ନେଇ ଯାଉଥାଏ। କିନ୍ତୁ ତା ମନରେ ଗୋଟେ ଦୁଃଖ ଥାଏ। କ'ଣ ଦୁଃଖ? ନା କଣ୍ଢେଇଟି କଥା କହିପାରେ ନାହିଁ, କି ଖିଆପିଆ ବି କରେ ନାହିଁ। ତେଣୁ ତାର ମନ ଦୁଃଖ ଥିଲା। ଦିନେ ସେ କଣ୍ଢେଇକୁ ଧରି ସେ ଗୀତ ଗାଉଥିଲା। କ'ଣ ଗୀତ ଗାଉଥିଲା? କାଣ୍ଢେଇ ରାଣୀ ଖାଉନୁ ଭାତ ପିଉନୁ ପାଣି, ବଞ୍ଚିଛୁ କେମିତି କହ, ମୋ କଥା ହେଉଛି ତୁ ଜମା ହେଉନୁ, କଲୁ ନାହୁଁ ଜମା ମୁହଁ। ଏଇଭଳି ଭାବରେ ସେ ଗୀତ ଗାଉଥିଲା। ଏମିତି ଗୀତ ଗାଉଥିବା ବେଳେ ତା ବାପା ଶୁଣିଲେ। ସେ ପଚାରୁଛନ୍ତି, କ'ଣ ପଚାରିଲେ? ଆରେ ମା ମୀନା, କ'ଣ ହେଲା କି ରେ, ତୁ ଏମିତି ଗୀତ ଗାଉଛୁ? ଦେଖ ନା ବାପା, ମୋ କଣ୍ଢେଇଟି କଥା ହଉନି, କି ଖାଉନି ପିଉନି, କିଛି କରୁନାହିଁ। ବାପା ଏକଥା ଶୁଣି ହସିଦେଲେ। ହା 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 ହା। ଆରେ ତୁ ଜାଣିନୁ କି କଣ୍ଢେଇ କଥା କହିପାରେ ନାହିଁ, ଖାଇ ପିଇ ବି ପାରେ ନାହିଁ, କାରଣ ସେ ନିର୍ଜୀବ। ମୀନା ପଚାରୁଛି, ନିର୍ଜୀବ? ସେଇଟା କ'ଣ ବାପା? ବାପା କହୁଛନ୍ତି, ଆରେ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ, ଆଉ ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ। ବାପା, ଆମେ ଜୀବ ନିର୍ଜୀବକୁ କେମିତି ଚିହ୍ନିବା? ବାପା କହୁଛନ୍ତି, ଜୀବର କେତୋଟି ଲକ୍ଷଣ ଅଛି ଯାହା ନିର୍ଜୀବ ପାଖରେ ନାହିଁ। ଯେମିତି ଜୀବମାନେ ଖାଦ୍ୟ ଖାଆନ୍ତି। ବାପା କହୁଛନ୍ତି, ଜୀବର କେତୋଟି ଲକ୍ଷଣ ଅଛି ଯାହା ନିର୍ଜୀବ ପାଖରେ ନାହିଁ। ଯେମିତି ଜୀବମାନେ ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି, ଛୋଟରୁ ବଡ଼ ମଧ୍ୟ ହୁଅନ୍ତି। କିନ୍ତୁ ନିର୍ଜୀବମାନେ ଖାଦ୍ୟ ଖାଆନ୍ତି ନାହିଁ, ପାଣି ପିଅନ୍ତି ନାହିଁ, ଛୋଟରୁ ବଡ଼ ମଧ୍ୟ ହୁଅନ୍ତି ନାହିଁ। ହଁ ବାପା, ଯେମିତି ଆମେ ଭାତ ତରକାରୀ ଖାଉଛୁ, ଛୋଟରୁ ବଡ଼ ମଧ୍ୟ ହେଉଛୁ, ଠିକ୍ ସେଇଭଳିଆ। ସାବାସ୍। ଆଚ୍ଛା ବାପା, ଜୀବମାନଙ୍କର ଆଉ କ'ଣ ଲକ୍ଷଣ ଅଛି? ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି, ତାକୁ ଶ୍ୱାସକ୍ରିୟା କୁହାଯାଏ। ଗଛ ମଧ୍ୟ ଶ୍ୱାସକ୍ରିୟା କରେ। ଜୀବମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରନ୍ତି, ଏହାକୁ ଚଳପ୍ରଚଳ କୁହାଯାଏ। ବାପା, ବସ୍, କାର୍, ଟ୍ରେନ୍ ଏମାନେ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ତାମାନେ ଏମାନେ ମଧ୍ୟ ଜୀବ? ନାଇଁ ରେ ମା, ବସ୍ କାର୍ ଆଦିରେ ପେଟ୍ରୋଲ ବା ଡିଜେଲ ନ ପକାଇଲେ ଏମାନେ ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ତେଣୁ ସେମାନେ ନିର୍ଜୀବ। ଆଉ ହଁ, ଜୀବମାନେ ବଂଶ ବଢ଼ାନ୍ତି। ଯେମିତି କୁକୁର ପାଖରୁ କୁକୁର ଛୁଆ ଜନ୍ମ ନେଉଛି, କୁକୁଡ଼ା ଅଣ୍ଡା ଦେଉଛି ଓ ସେଥିରୁ ଛୁଆ ବାହାରୁଛି, କୁକୁଡ଼ା ଛୁଆ। ଏମିତି ହେବା ଦ୍ୱାରା ସେମାନଙ୍କର ସଂଖ୍ୟା ବା ବଂଶ ବଢ଼ୁଛି। ଆହୁରି ମଧ୍ୟ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେମିତି ତୁମକୁ ମାରିଲେ ତୁମେ କାନ୍ଦୁଛ, ତେଲୁଣି ପୋକକୁ ଛୁଇଁଦେଲେ ଗୋଲ ହୋଇଯାଉଛି, ଏସବୁକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ବୁଝିଲୁ ରେ ମା?
हाँ बापा बुझीगली। अच्छा केतोटी जीवर नाम कहलु। मीना कौची मଣିଷ, କୁକୁର, କୁକୁଡ଼ା, ଆମ୍ବ ଗଛ, ମଇଁଷି, ଛେଳି, ଗାଈ, ବରଗଛ, ସାପ, ବେଙ୍ଗ ଇତ୍ୟାଦି। ସାବାସ ଭେରି ଗୁଡ୍। ଆଉ କେତୋଟି ନିର୍ଜୀବର ନାମ କହିଲୁ। ଘର, ପଥର, ପାଣି, ଇଟା, ଚେୟାର, ଟ୍ରକ୍, ବସ୍, କାର, ଟ୍ରେନ୍, କଲମ ଆଉ ମୋ ଖେଳନା ବି ନିର୍ଜୀବ। ସାବାସ ସୁନା ଝିଅ। ତ ପିଲାମାନେ ଏହା ଥିଲା ଆଜିର ପ୍ରସଙ୍ଗ ଜୀବ ନିର୍ଜୀବ। ମୁଁ ଆଉ ଥରେ କହିଦେଉଛି, ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା। ଯେମିତି ମଣିଷ, ବାଘ, ହାତୀ, କୁକୁର, କୁକୁଡ଼ା, ଗାଈ, ଛେଳି, ଗଛଲତା ଇତ୍ୟାଦି। ସେଇଭଳିଆ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ଯେମିତି ପଥର, ମାଟି, ଘର, ବସ୍, ଟ୍ରକ୍, ଖାତା, କଲମ, ଖେଳନା ଇତ୍ୟାଦି। ଜୀବର କେତୋଟି ଲକ୍ଷଣ ହେଉଛି, ସେମାନେ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି, ବଂଶ ବଢ଼ାନ୍ତି, ଶ୍ୱାସକ୍ରିୟା କରନ୍ତି, ଚଲାବୁଲା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି ଇତ୍ୟାଦି। କିନ୍ତୁ ନିର୍ଜୀବମାନେ ସେମିତି କରନ୍ତି ନାହିଁ। ବୁଝିଲ। ଏବେ ଆଜିର ପ୍ରଶ୍ନ, ତୁମ ଚାରିପାଖରେ ଥିବା ଜୀବ ଓ ନିର୍ଜୀବର ନାମ ଲେଖ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ତୁମ ଚାରିପାଖରେ ଥିବା ଜୀବ ଓ ନିର୍ଜୀବର ନାମ ଲେଖ। ପ୍ରଶ୍ନର ଉତ୍ତର ଲେଖିବା ପରେ ଘରେ ତୁମେ ତୁମ ବାପା ନହେଲେ ମା ନହେଲେ ବଡ଼ ଭାଇ ନହେଲେ ବଡ଼ ଭଉଣୀ କିମ୍ବା ଅନ୍ୟ କାହାକୁ ଦେଖାଇବ। ବୁଝିଲ। ବେଶୀ ବୁଲାବୁଲି କରିବ ନାହିଁ। ରହୁଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଏ ବିଷୟଟି ପଢ଼େଇଥାନ୍ତେ ସେ କେମିତି କହିଥାନ୍ତେ। ଆପଣମାନେ ଖୁସି ତ? ଖୁସି ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।